एपे बुझिली कहीं की वर्षा एपे एठी आसी चोर पूजा करिबा कथा कहिले से भल भाव जानी जे साईं को परिवार लोक सब बेले ए समय रे आसी पूजा करंती बोली ए समय रे आम परिवार लोक भी आसिले साईं को परिवार सहित वर्षांकर मुहांमुही हब आ साईं को परिवार को देखे सिखे किछि कहिबा तांकु इनसल्ट करिबा रगे बापे वर्षा को आ गोटे सुजोग मिल जाषा किंतु जहाँ भी किसी करीक नु ठाकुर कि सपोर्ट करूँ चाहिए भी मुझे भी करपर ତମେମାନେ ନିଅ ଶ୍ରଦ୍ଧା ତମେ ବି ମୋ ସହିତ ପୂଜା କର ଏଠି ଆସି ପୂଜା କରିବା ଆଇଡିଆଟା ତମର ଥିଲା ନା ତମେ ତ କହିଲ ଏଠି ଆସି ଆମେ ପୂଜା କରିବା ବୋଲି ହଁ ଶ୍ରଦ୍ଧା ନ କହିଥିଲେ ଆମେ ଏତେବେଳେ ଏଠିକି ପୂଜା କରିବାକୁ ବା ଆସିଥାନ୍ତେ କାହିଁ ଯାହେଲେ ବି ମୋ ବୋହୁ ଯେତେବେଳେ କିଛି କଥା କହିବ ସେ କଥା ମୁଁ ନ ରଖିବି ବା କେମିତି ତା ଛଡ଼ା ଭଗବାନଙ୍କ ପାଇଁ ନିଷ୍ଠା ଆଉ ଭକ୍ତି ଶ୍ରଦ୍ଧାର ବହୁତ ଅଧିକା ये पूजा ओसा आम अपेक्षा से अधिका बुझे आए जब पूजा व्रत करने कि कहूँ मु कथा न रखी केमी एम मत या भर को कौन पिटाणी मु तो पूजा विषय कि कहनी कहीं ठाकुर माँ वर्षा मिछ कौन ସତର କ'ଣ ଶ୍ରଦ୍ଧା ସେମାନଙ୍କୁ ଏବେ ଏଠିକି ଆସି ପୂଜା କରିବାକୁ କହିଛନ୍ତି କିନ୍ତୁ କାହିଁକି ବିଷ୍ଣୁ ମୁଁ କହୁନଥିଲି ଏସବୁ ହେଉଛି ଶ୍ରଦ୍ଧାର ଚାଲ ଲୋକଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିବା ପାଇଁ ମୋତେ ଅପମାନିତ କରିବା ପାଇଁ ଏସବୁ ୟାରି ଚାଲ ପାଇଁ ହେଉଛି ୟାରି କୁଟବୃତ୍ତି ଆରେ ଓଡ଼ିଶାରେ ମୋର ଯେଉଁ ନାଁ ଅଛି ସମ୍ମାନ ଅଛି ତାକୁ ମାଟିରେ ମିଶାଇ ଦେବା ପାଇଁ ଏ ଗୋଟାଏ ପରେ ଗୋଟାଏ ପ୍ଲାନ୍ କରିଚାଲିଛି ମୁଁ ତାକୁ ସହିବିନି କେବେ ବି ସହିବିନି ଏଇଟା କ'ଣ ଦେବୀ କରଣୀ ଏବେ ହେଉଛି ଆମର ପୂଜା କରିବାର ସମୟ ଆମେ ପୂଜା କରିସାରିଲା ପରେ ତମମାନେ କରିବ ତ କ'ଣ ହେଇଗଲା ସେଇଠୁ ଏମିତି କୋଉ ସମ୍ବିଧାନରେ ଲେଖା ହେଇଛି ଯେ ଆଗ ତମେ ପୂଜା କରିବ ତାପରେ ଆମେ ପୂଜା କରିବୁ ହେଲା ଏବେ ଆଜି ଆମେ ଆଗ ପୂଜା କରିଦେଲୁ ତମେ ତାପରେ କରିଦେବ ପୂଜା
ଏଥିରେ ଅସୁବିଧା କ'ଣ ଅଛି? ହଁ, କୋଉ ଠାକୁର ତ କେବେ କାହାକୁ ନିର୍ଦ୍ଦିଷ୍ଟ ସମୟରେ ପୂଜା କରିବା କଥା କହିନାହାନ୍ତି। ଯଦି ଆମେ ଆଗ ପୂଜା କରିଦେଲୁ ମା ବୃନ୍ଦାବତୀ ଆମ ଉପରେ ରାଗିବେ, ସେମିତି ତ କିଛି ବି କଥା ନାହିଁ। ତମେ ଚୁପ୍ କର, ଏଇଟା ଆମ ଦୁଇ ପରିବାରର କଥା, ତମେ ହେଉଛ ଥାର୍ଡ ପର୍ସନ, ସେ ଫ୍ୟାମିଲି ମେମ୍ବର ନୁହଁ, ତେଣୁ ତମର ଏ କଥା ଉପରେ କିଛି କଥା କହିବାର ଅଧିକାର ନାହିଁ। ଅଧିକାର ତାର ଅଛି। କିଏ କହିଲା ଅଧିକାର ନାହିଁ? ବର୍ଷା ମୋ ପରିବାରର ସଦସ୍ୟ ନ ହେଲେ ବି ସେ ମୋ ପରିବାରର ସଦସ୍ୟ କେହି ଜଣେର ବନ୍ଧୁ, ମାନେ ଶ୍ରଦ୍ଧାର ବନ୍ଧୁ। ତେଣୁ ମୋ ପରିବାରର ବନ୍ଧୁ ହିସାବରେ ସବୁ କଥାରେ କଥା କହିବାର ଅଧିକାର ତାର ଅଛି। ମୁଁ ଦେଇଛି ସେ ଅଧିକାର ତାକୁ। ଶ୍ରଦ୍ଧା, ଠାକୁମା ଯୋଉ କଥାଟା କହିଲେ ସେଟା ଯଦି ସେ ଆଇମିନ୍ ତମ କ୍ଲୋଜ୍ ଫ୍ରେଣ୍ଡ ଯଦି ସେଟା ବୁଝିପାରିଲେନି ତାହେଲେ ତମେ ଟିକେ ବୁଝେଇ ଦିଅ। ଏମିତି ଛୋଟ ଛୋଟ କଥାକୁ ନେଇ ସେ ଯେମିତି ଇସ୍ୟୁ ନ କରନ୍ତୁ। ଏମିତି ଯିଏ କରନ୍ତି ତାଙ୍କୁ କହନ୍ତି ଛୋଟ ବୁଦ୍ଧିର ଲୋକ। ଆଇ ହୋପ୍ ତମେ କହିଲେ ସେ ପୁରା ବୁଝିଯିବେ। ଭାଉଜ ସରିଗଲା, ବର୍ଷା ବୁଦ୍ଧିକୁ ମାନିବାକୁ ପଡ଼ିବ। ହଁ, ଶତ୍ରୁ ପରିବାରର ପୂଜା କରିବା ସମୟରେ ତାଙ୍କୁ ପୂଜା କରିବାକୁ ନ ଦେଇ ସେମାନଙ୍କ ଗଲରେ ଠୋ ଠୋକିନା ଜୋତା ମାରିଲା। ହଁ, ବଢ଼ିଆ ଖେଳ ଖେଳିଛି ବର୍ଷା। ବର୍ଷାଙ୍କର ଏ କଥାର ଜବାବ ଶ୍ରଦ୍ଧା ଦେବା ଉଚିତ। କୁହ ଶ୍ରଦ୍ଧା, ପ୍ଲିଜ୍ ବର୍ଷା ଯାହା କହିଲେ ତାର ଉଚିତ ଜବାବ ତାଙ୍କୁ ଦିଅ। କମନ୍ ଶ୍ରଦ୍ଧା, ହଁ ଛୋଟ ବୁଦ୍ଧି କାହାର, ଛୋଟ କାମ କିଏ କରେ, ସେଇଟା ତମେ ଆଗରୁ ପ୍ରୁଫ୍ କରିସାରିଛ ମିସ୍ ବର୍ଷା। ତମ ଭଳି ଛୋଟ ବୁଦ୍ଧି ଆଉ ଏତେ ଛୋଟ ମିଜାଜର ମଣିଷ ଆଜି ଯାଏ ମୁଁ ଛୋଟବେଳୁ କେବେ ବି ଦେଖିନି। ଆଉ ତମ ଭଳି ଲୋକଙ୍କୁ କଞ୍ଚା ଓଡ଼ିଆରେ ଛୋଟ ଲୋକ କୁହାଯାଏ। ବର୍ଷା ଏମିତି ସବୁ କରିବେ ବୋଲି ମୁଁ ତ ଭାବି ବି ନଥିଲି। ଭଗବାନଙ୍କୁ ଡାକୁଛି ସାଇ ମୋତେ ଭୁଲ ନ ବୁଝନ୍ତୁ। ଏକଥା ତମେ ମୋତେ ଏବେ କହିଲ, ବର୍ଷା ଶ୍ରଦ୍ଧାକୁ ମାରିବାକୁ ଚେଷ୍ଟା କରିଥିଲା ସେଇଟା ପୁଣି କାଲି ରାତିରେ, ଏକଥା ମୁଁ ପଲ୍ଲବୀ ମୁହଁରୁ ଶୁଣିସାରିବା ପରେ। ଏତେ ବଡ଼ ସିରିୟସ୍ କଥା ତମେ ମୋଠୁ ଲୁଚେଇ ପାରିଲ କେମିତି? ଏଇଟା କ'ଣ ତମେ ଠିକ୍ କରିଛ? ସରି କବିତା, ଆକ୍ଚୁଆଲି ମୁଁ ଭାବିଲି। କ'ଣ ଭାବିଲ? ଶ୍ରଦ୍ଧା ଶ୍ରଦ୍ଧା ମରିଗଲା ପରେ ତା ମଲା ଖବର ମୋତେ ଦେବ? କବିତା ପ୍ଲିଜ୍, ତମେ ସେମିତି କୁହନି କି ମୋତେ ଭୁଲ ବୁଝନି। ଭୁଲ ବୁଝିଲା ଭଳି କାମ ତମେ କରିଛ, ମୁଁ ତମକୁ କେମିତି ଠିକ୍ ବୁଝିବି, କେମିତି ତମକୁ ବିଶ୍ୱାସ କରିବି? କାଲି ରାତିରେ ଯାହା ସବୁ ହେଇଛି ସେସବୁ ଶୁଣିବା ପରେ ମୋତେ ଭାରି ଭୟ ଲାଗୁଛି। ଶ୍ରଦ୍ଧା ବର୍ଷାର ଅସଲି ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିଛି, ତାର ପ୍ଲାନ୍କୁ ସକ୍ସେସ୍ ହେବାକୁ ଦେଇନି ମାନେ ବର୍ଷାର ବର୍ତ୍ତମାନ ମେନ୍ ଟାର୍ଗେଟ୍ ଶ୍ରଦ୍ଧା ଥିବ। ଆଉ ବର୍ଷା ତା ରାଗ ସୁଝେଇବା ପାଇଁ କିଛି ବି କରିପାରେ, ଏମିତିକି ଶ୍ରଦ୍ଧାକୁ ମାରି ବି ଦେଇପାରେ। ଏପଟେ ମା ପୁଣି ନେଇ ବର୍ଷାକୁ ଘରେ ରଖିଛନ୍ତି, ୟାର ଅର୍ଥ ସେ ବର୍ଷାକୁ ସପୋର୍ଟ କରୁଥିବେ। ସବିତା, କାମିନୀ, ଜିତୁ ସମସ୍ତେ ଶ୍ରଦ୍ଧା ଦୁଃଖ ପାଇଲେ ଖୁସି ହୁଅନ୍ତି, ତେଣୁ ଶ୍ରଦ୍ଧାକୁ ସପୋର୍ଟ କରିବା ପାଇଁ ସେ ଘରେ ଆଉ କେହି ବି ନାହାନ୍ତି। କବିତା, ସେ ଘରେ ସାଇ ଅଛନ୍ତି, ଆଉ ସାଇ ନିଶ୍ଚୟ ଶ୍ରଦ୍ଧାକୁ ସପୋର୍ଟ କରିବେ। କିଛି ଲାଭ ହେବନି, କାହିଁକି ନା ସାଇ ତାଙ୍କ ଘରେ ରହୁଛି, ଆଉ ଶ୍ରଦ୍ଧା ଆମ ଘରେ, ଆଉ ଯୋଉଠି ଏବେ ବର୍ଷା ରହୁଛି। ରାତି ଅଧରେ ବର୍ଷା ଯଦି ଶ୍ରଦ୍ଧାକୁ ମାରିଦେଲା ନା ତାହେଲେ ସାଇ ଜାଣି ବି ପାରିବନି। ହଁ, ସେ କଥାଟା ବି ଠିକ୍,
ସେ ବର୍ଷାକୁ ଜମା ବିଶ୍ୱାସ ନାହିଁ। ଆଉ ସିଏ ଯେମିତିଆ ପିଲା, ସେ ଶ୍ରଦ୍ଧା ଏଗନେଷ୍ଟରେ କିଛି ବି କଲେ ତମ ଘର ଲୋକ ତାକୁ ସପୋର୍ଟ କରିବେ। ଆଉ ତାର କାରଣ ହେଲା, ଶ୍ରଦ୍ଧାଙ୍କ ଜୀବନ ଅପେକ୍ଷା ତମ ମାଆଙ୍କ ପାଇଁ ଅଣ୍ଡରୱାର୍ଲଡ ବିଜନେସ୍ ହେଉଛି ସବୁଠୁ ବଡ଼। ତାଛଡ଼ା ବର୍ଷାଙ୍କ ବାପା ହେଉଛନ୍ତି ଜଣେ ଅଣ୍ଡରୱାର୍ଲଡ ଡନ୍, ଆଉ ତମ ମାଆ ବର୍ଷାଙ୍କୁ ତାଙ୍କ ଘରେ ରଖି ବର୍ଷାର ବାପାକୁ ଖୁସି କରିବାକୁ ଚାହାନ୍ତି। ଆଉ ତାଙ୍କ ସାହାଯ୍ୟରେ ସେ ତାଙ୍କ ଅଣ୍ଡରୱାର୍ଲଡ ବିଜନେସ୍କୁ ଆହୁରି ବଢ଼ାଇବାକୁ ଚାହାନ୍ତି। ସେ ଯାହା କାଲି କଲେ ସେଥିରୁ ତ ମୁଁ ଏଇଆ ହିଁ ବୁଝିଲି। ମୁଁ ସେଇଥିପାଇଁ କହୁଛି, ଶ୍ରଦ୍ଧା ସେ ଘର ଛାଡ଼ି ଚାଲି ଆସିବା ଦରକାର, ତାହେଲେ ଯାଇ ତାର କେହି କିଛି କ୍ଷତି କରିବାର ସୁଯୋଗ ବି ପାଇବେନି। କିନ୍ତୁ ସେ ଘର ଛାଡ଼ି ଆସିବନି, କାହିଁକିନା ମୋ ଚିଠି ତାକୁ ମିଳିନି। ଚିଠି ମିଳିନି? ତମେ କେମିତି ଜାଣିଲ ସେ ଚିଠି ମିଳିନି ବୋଲି? କବିତା, ସେ ଚିଠି ମୁଁ ମୋ ନିଜ ହାତରେ ନେଇ ଶ୍ରଦ୍ଧାଙ୍କୁ ଦେଇକି ଆସିଛି। ତାପରେ ବି ତମେ ଏମିତି କଥା କହିବାର କାରଣ କ'ଣ? ଆଉ ଯଦି ମୁଁ କେବେ ଦେଖେ ଯେ ତୁ ଶ୍ରଦ୍ଧାକୁ ମୋ ବିରୁଦ୍ଧରେ କହି ମତେଇବା ପାଇଁ ଚେଷ୍ଟା କରୁଛୁ, ତାହେଲେ ମୁଁ ଭୁଲିଯିବି ଯେ ତୋ ସହିତ ମୋର ସମ୍ପର୍କ କ'ଣ, ଆଉ ସିମ୍ବା ମୋର କିଏ। ଭୁଲ ହେଇଗଲା, ଶ୍ରଦ୍ଧା ମୋ ଚିଠି ପାଇନି ବୋଲି ମୁଁ ସିମ୍ବାଙ୍କୁ କହିବାଟା ଠିକ୍ ହେଲାନି। କ'ଣ ହେଲା କବିତା, ତମେ ଚୁପ୍ କାହିଁ ରହିଲ? କବିତା, ତମେ ମୋତେ ସନ୍ଦେହ କରୁଛ? ନାଇଁ, ମାନେ ମୁଁ କ'ଣ କହୁଥିଲି କି, ମୋତେ ସେମିତି ଲାଗିଲା ଯଦି ସିଏ ମୋ ଚିଠିଟା ପଢ଼ିଥାନ୍ତା ତାହେଲେ ସତ କଥାଟା ଜାଣିପାରିଥାନ୍ତା, ସେ ଘରେ ସେ କେବେ ବି ଏମିତି ରହିନଥାନ୍ତା। କବିତା, ଶ୍ରଦ୍ଧାଙ୍କୁ ସେ ଚିଠି ମୁଁ ମୋ ନିଜ ହାତରେ ଦେଇଛି, ଆଉ ସେ ପଢ଼ିଛନ୍ତି କି ନାଇଁ ସେ କଥା ବି ମୁଁ ତାଙ୍କୁ ପଚାରିଛି, ଆଉ ସେ ବି ମୋତେ ହଁ କହିଛନ୍ତି। ତଥାପି ତମ ମନରେ ଯଦି ସନ୍ଦେହ ହେଉଛି ତାହେଲେ ମୁଁ ଶ୍ରଦ୍ଧାଙ୍କୁ ଆଉଥରେ ପଚାରିଦେବି ସେ ପଢ଼ିଛନ୍ତି କି ନାହିଁ। ନାଇଁ ନାଇଁ ନାଇଁ, ମୁଁ ତମେ ତାକୁ କିଛି ପଚାରିବନି। କିନ୍ତୁ କ'ଣ ପାଇଁ? ଆରେ ଆଉଥରେ ପଚାରିଦେଲେ କ୍ଷତି କ'ଣ? ନାଇଁ, ତମେ ଯଦି ତାକୁ ବାରମ୍ବାର ଗୋଟେ କଥା ପଚାରିବ ହୁଏତ ସେ ଖରାପ ଭାବିପାରେ, ସେଥିପାଇଁ ମୁଁ ତାକୁ ପଚାରିଦେବି। ତମେ ପଚାରିବ, ଓକେ। କୌଣସି ପରିସ୍ଥିତିରେ ବି ମୁଁ ସୀମାକୁ ଜାଣିବାକୁ ଦେବିନି ମାଆ ଏଠିକି ଆସିଥିଲେ ଆଉ ଶ୍ରଦ୍ଧାର ବାହାଘର ହେଇନି ବୋଲି। ଯଦି ଶ୍ରଦ୍ଧା ଜାଣିଯାଏ ତାହେଲେ ମାଆ ସୀମାକୁ ମାରିଦେବେ ବୋଲି ମୋତେ ଧମକ ଦେଇଯାଇଛନ୍ତି। ସୀମା ଶ୍ରଦ୍ଧାକୁ ମୋ ଚିଠି ବିଷୟରେ ଯଦି କିଛି ବି ପଚାରନ୍ତି ତାହେଲେ ସେ ଚିଠିରେ କ'ଣ ଲେଖା ହେଇଥିଲା ସେ କଥା ବି ସେ ତାକୁ କହିଦେବେ, ଆଉ ସେମିତି ହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କବିତା, କ'ଣ ଭାବୁଛ ତମେ? ଶ୍ରଦ୍ଧାଙ୍କୁ ତମେ କେବେ ଦେଖା କରିବ ବୋଲି ଭାବୁଛ? ଖୁବ୍ ଶୀଘ୍ର। ମୁଁ ସତ କଥା ଲୁଚେଇ ଶ୍ରଦ୍ଧାକୁ କିଛି ନ ଜଣେଇ କେତେଦିନ ଶ୍ରଦ୍ଧାକୁ ଏତେ କଷ୍ଟ ପାଇବାର ଦେଖିପାରିବି? ନା, ମୋତେ କିଛି ଗୋଟେ ବୋଲ୍ଡ ଷ୍ଟେପ୍ ନେବାକୁ ହେବ। ଖାଇବେ ତ? ଆଉ ଏ ତରକାରୀ, ଏ ତରକାରୀ ଏମିତି କ'ଣ ଦେଖାଯାଉଛି? ୟାକୁ ଦେଖିଲେ ତ ଆଖିକି ରୁଚୁନି, ଇଏ ଖାଇଲେ କ'ଣଟା ଭଲ ଲାଗିବ? ଆଉ ଇଏ ଇଏ ଉପମା, ହଁ ଉପମା ଏମିତି ତିଆରି କରାଯାଏ? ଛ,
ଅଛି କେମିତି ତତେ ଘର ଲୋକ ମାନେ ବରଦାସ୍ତ କରୁଛନ୍ତି ମୁଁ ସେ କଥା ଜମା ବି ବୁଝିପାରୁନି। ଏ ମତେ ଏମିତି ଚାହିଁଛୁ କ'ଣ? ଯା ମୋ ପାଇଁ ଅଲଗା ତରକାରୀ ନେଇକି ଆ। ହଁ ଶୁଣ, ମୁଁ ଅଧିକା ରାଗ ଖାଏ, ତରକାରୀ ଯେତେ ରାଗ ହବ ସେତେ ଭଲ। କ'ଣ ବୁଝିଲୁ ନା ନାଇଁ? ଯା ଜଲ୍ଦି ନେଇକି ଆ। ରାଗ କହନ୍ତି? ଏ ତରକାରୀ ଟିକେ ବି ରାଗ ହେଇନି। କେମିତି ରାଗ ନାହିଁ କହୁଛ? ମୁଁ ତ ଅନେକ ଲଙ୍କା ପକେଇଛି, ମୋତେ ବିଶ୍ୱାସ କର। ଆଚ୍ଛା ତାହେଲେ ମୁଁ ମିଛ କହୁଛି। ହଁ ଗୋଟେ କାମ କର, ନେ ଏ ତରକାରୀ ନିଜେ ଖା, ନିଜେ ଚାଖିକି ଦେଖ। ହଁ ନେ ଆଗ ଆଗ। ବୁଝିଲୁ ବର୍ଷା, ତୁ ଯେମିତି ବସିବା ଆରମ୍ଭ କଲୁଣି ସେ ଶ୍ରଦ୍ଧା ଜୀବନରେ ନଈ ବଢ଼ି ଆସିଯିବ। ଖାଲି ନଈ ବଢ଼ି ଆସିବ, କାତ ଆହୁଲା ନଥିବା ଡଙ୍ଗା ଭଳିଆ ଭାସି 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 କେଉଁଠି ବାଡ଼େଇ ହେଇ ଚୁନା ହେଇଯିବ ଯେ ତାର ଠିକଣା ବି କେହି ପାଇବେ ନାହିଁ। ହଁ ଏଇଆ ହିଁ ଦରକାର, ସେ ଶ୍ରଦ୍ଧାକୁ ଏଇଆ ହିଁ ଦରକାର। ସେଇଟା ଠିକ, ଏମିତି ନହେଲେ ତା ମୁହଁ ଟାଣଟା ଜମା ଭାଙ୍ଗିବନି। ଆରେ ବାହ, ଦେଖୁଛି ଏ ବର୍ଷା ଠିକ ମୋରି ଭଳି। ଚା ଟିକେ ବନେଇବାକୁ ତତେ ଏତେ ସମୟ ଲାଗୁଛି? ୟୁଜଲେସ୍।